ମହାନ୍ତିଙ୍କୁ ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ସୁଦର୍ଶନ ଲେଖିଛନ୍ତି ଅଭିନନ୍ଦନ ମୋଦିଜୀ 3.0 ଯେଉଁଥିରେ ସ୍ଥାନ ପାଇଛନ୍ତି ମୋଦି। ବିକଶିତ ଭାରତ ଲେଖିବା ସହିତ ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ। ବାଲୁକା ଶିଳ୍ପୀ ବାଲୁକା କଳାକୁ ଦେଖିବା ପାଇଁ ଲାଗିଥିଲା ଲୋକଙ୍କ ଭିଡ଼ ଏବଂ ଗହଳି ଭିତରେ ଆଜି ଝଲସି ଉଠିଛି ପୁରୀ ବେଳାଭୂମି, ଯେଉଁଠି ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏବଂ ଆପଣ ଦେଖୁଛନ୍ତି କିଭଳି ଅଭିନନ୍ଦନ ମୋଦିଜୀ ଲେଖିଛନ୍ତି। ଓଡ଼ିଶାରେ ବିଜେପି ସରକାର 10 ତାରିଖରେ ଶପଥ ନେବ ନୂଆ ସରକାର। ଆଉ କିଏ ହେବେ ମୁଖ୍ୟମନ୍ତ୍ରୀ, ଆଉ ମନ୍ତ୍ରିମଣ୍ଡଳର ରୂପରେଖ କ'ଣ ରହିବ, ତାକୁ ନେଇ ଦିଲ୍ଲୀରେ ଚାଲିଛି କସରତ। ମୁଖ୍ୟମନ୍ତ୍ରୀ ରେସ୍ରେ ଧର୍ମେନ୍ଦ୍ରଙ୍କ ନାଁ ଆଗରେ ଥିବାବେଳେ ଆଉ କିଛି ନେତାଙ୍କ ନାଁକୁ ନେଇ ବି ଚର୍ଚ୍ଚା ଚାଲିଛି। ବିଜେପି ସରକାରରେ ଜଣେ କିମ୍ବା ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିପାରନ୍ତି ବୋଲି କୁହାଯାଉଛି। ରାଜ୍ୟରେ ସରକାର ଗଠନ କରିବା ପାଇଁ ଆଜି କିମ୍ବା ଆସନ୍ତାକାଲି ଭିତରେ ବିଜେପିର ପାର୍ଲିଆମେଣ୍ଟାରୀ କମିଟି ବୈଠକ ବସି ଦୁଇ ଜଣ ବା ଜଣେ ପର୍ଯ୍ୟବେକ୍ଷକକୁ ନିଯୁକ୍ତି ଦିଆଯିବ। ସେ ପର୍ଯ୍ୟବେକ୍ଷକ ନିଯୁକ୍ତି ପରେ ଓଡ଼ିଶା ଯିବେ, ଓଡ଼ିଶାର ନେତା ଓ ବିଧାୟକଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ କଥା ନେଇ ଆଲୋଚନା କରିବେ। ତେବେ 10 ତାରିଖ ଦିନ ସକାଳୁ ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ହେବ ମୁଖ୍ୟମନ୍ତ୍ରୀ ରାଜ୍ୟର କିଏ ହେବ ଏବଂ ସନ୍ଧ୍ୟାରେ ନେବେ ଶପଥ। କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଦିଲ୍ଲୀରେ ବିଜେପି ସଂସଦୀୟ କମିଟି ନେବ ନିଷ୍ପତ୍ତି। ସରିଛି ମାନସ ମନ୍ଥନ, ଘୋଷଣା ବାକି। ଓଡ଼ିଶାରେ ସରକାର ଗଠନ ପାଇଁ ଦିଲ୍ଲୀରେ ଚାଲିଥିବା କସରତ ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବିଜେପି ସଂସଦୀୟ କମିଟି ବୈଠକରେ ଏ ବାବଦରେ ଆଲୋଚନା ଚାଲିଛି। ଏଥିପାଇଁ ଦୁଇଜଣ ପର୍ଯ୍ୟବେକ୍ଷକଙ୍କୁ ଦଳ ଦାୟିତ୍ୱ ଦେଇପାରେ। ପର୍ଯ୍ୟବେକ୍ଷକ ନିଯୁକ୍ତି ପରେ ସେମାନେ ଓଡ଼ିଶା ଯାଇ ବିଜେପି ବିଧାୟକ ଦଳ ସହିତ କିଛି ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବେ। ତାପରେ ବିଜେପି ବିଧାୟକ ଦଳ ବୈଠକ ଡାକି ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ତେବେ ମୁଖ୍ୟମନ୍ତ୍ରୀ ରେସ୍ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଆଗରେ ଥିବା ନେଇ ଦଳୀୟ ମହଲରେ ଚର୍ଚ୍ଚା ଜୋର ଧରିଛି। ମନମୋହନ ସାମଲ, ଜୁଏଲ ଓରାମ, ବୈଜନ୍ତ, ଅପରାଜିତା, ସୁରେଶ ପୂଜାରୀ, କନକ ବର୍ଦ୍ଧନଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ଆଲୋଚନା ହେଉଛି। ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚୟନର ଗୋଟେ ପ୍ରକ୍ରିୟା ଅଛି। ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ପର୍ଯ୍ୟବେକ୍ଷକ ନିଯୁକ୍ତି କରିବ ଏବଂ ଯେଉଁମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି ସେମାନଙ୍କ ସହିତ ଆଲୋଚନା କରିବ। ବିଧାୟକ ଦଳ ବୈଠକରେ ସର୍ବସମ୍ମତି ଭାବରେ ସେ ନାଁକୁ ଘୋଷଣା କରାଯିବ। କୁହାଯାଉଛି ରାଜ୍ୟରେ ବିଜେପି ସରକାରରେ ଉପମୁଖ୍ୟମନ୍ତ୍ରୀ ପଦ ରହିପାରେ। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜଣେ କିମ୍ବା ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିପାରନ୍ତି। ଉପମୁଖ୍ୟମନ୍ତ୍ରୀ ପାଇଁ ରବି ନାୟକ, ସୁରମା ପାଢ଼ୀ, ପୃଥ୍ୱୀରାଜ ହରିଚନ୍ଦନ, ପ୍ରଭାତୀ ପରିଡ଼ାଙ୍କ ଭଳି ନେତ୍ରୀଙ୍କ ନାଁ ଚର୍ଚ୍ଚାରେ ରହିଛି। ନାଇଁ ଦେଖନ୍ତୁ, ପ୍ରଥମେ ଆଗ ମୁଖ୍ୟମନ୍ତ୍ରୀଟା ଚୟନ ହେଲା ପରେ ଅନ୍ୟ ସବୁ କଥା ସ୍ପଷ୍ଟ ହୋଇଯିବ। ତାଙ୍କର କିଛି ଅଭିଜ୍ଞ ଲୋକ ଅଛନ୍ତି, ଅନଭିଜ୍ଞ ଲୋକଙ୍କ ସଂଖ୍ୟା ବେଶୀ ହେଇପାରେ, କିନ୍ତୁ ଅଭିଜ୍ଞ ଲୋକ ବି ଅଛନ୍ତି। ତେଣୁ ଦଳ ଥରେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ସରିଲେ ମୁଁ ଭାବୁଛି ଅନ୍ୟଗୁଡ଼ାକ ଟିକେ ସ୍ପଷ୍ଟ ହୋଇଯିବ। ନୂଆ ସରକାରର ଶପଥ ଗ୍ରହଣ ସମାରୋହ ପାଇଁ ହାତରେ ମାତ୍ର 2 ଦିନ। ତା ପୂର୍ବରୁ ନୂଆ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ରୂପରେଖ ପ୍ରସ୍ତୁତ କରିବା କେନ୍ଦ୍ରୀୟ ନେତୃତ୍ୱଙ୍କ ପାଇଁ ବଡ଼ ଆହ୍ୱାନ ପାଲଟିଛି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସତ୍ୟଜିତ ସେନାପତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, News18 ଓଡ଼ିଆ। ଦିଲ୍ଲୀରୁ ଫେରି ବିଜେପି ରାଜ୍ୟ ସଭାପତି ମନମୋହନ ସାବଲ କହିଛନ୍ତି ଯେ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ କୌଣସି ନାମ ଚୂଡ଼ାନ୍ତ ହୋଇନାହିଁ। ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେବେ, ତାପରେ ଓଡ଼ିଶାରେ ବସିବ ବିଜେପି ବିଧାୟକ ଦଳ ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ ବଛାଯିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ରାଜଘାଟରୁ ଚିତ୍ର। ଆମେ ଯେମିତି ଆଗରୁ କହୁଥିଲୁ ଆପଣ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଉଛନ୍ତି ଏବଂ ଯେଉଁଭଳି ଭାବରେ କିଛି ନୂଆ କାମ କରିବା ପୂର୍ବରୁ ବଡ଼ଙ୍କର ଆଶୀର୍ବାଦ ନିଆଯାଇଥାଏ ସେହିଭଳି ଭାବରେ ଆଜି ପ୍ରଧାନମନ୍ତ୍ରୀ ଭାବେ ତୃତୀୟ ଥର ପାଇଁ ଶପଥ ନେବେ ନରେନ୍ଦ୍ର ମୋଦି। ତା ପୂର୍ବରୁ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ରାଜଘାଟରେ ଯାଇ ନରେନ୍ଦ୍ର ମୋଦି ଏବଂ ରାଜଘାଟରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି, ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ମହାତ୍ମା ଗାନ୍ଧୀ
जेकि बापू ना परिचित सारा देश में एवं जो जननायक कहुए कारण स्वाधीनता क्षेत्र में जो अहिंसा नीति एवं जो भरी भाव में आंदोलन होता अहिंसा नीति मध्यम ताकू नहीं से समस्त पाखे परिचित एवं बापू कहानी राज्य ओडिशार प्रतिति पिला जना देशर समस्त समस्त पिला जना एवं छोट बेलु ही समस्त पाखे बापूं जो नीति आदर्श कथा समस्त कह जाए तेणुक जितेबाला कौन बड़ कम करती नरेंद्र मोदी प्रथम राजघाट जाती यार नजीर पूर्व आम देखी आज जिते